ରାମ ସେତୁରେ ବ୍ୟବହାର ପଥର ପାଣିରେ ଭାସୁଥିଲା। ଭାରତର ରାମେଶ୍ୱରରେ ସୁନାମି ଟାଇମ୍ରେ କିଛି ପଥର କୂଳକୁ ଭାସି ଆସିଥିଲା। ବିଶେଷଜ୍ଞମାନେ ଯେତେବେଳେ ତାକୁ ପାଣିରେ ପକାଇଲେ ତାହା ଭାସୁଥିଲା। ଅଲଗା ପଥର ପାଣିରେ ପକାଇଲେ ବୁଡ଼ି ଯାଉଥିବା ବେଳେ ତାହା ଭାସୁଥିଲା। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ରାମ ସେତୁ ପାଇଁ ଏହି ପଥର ବ୍ୟବହାର କରାଯାଇଥିଲା, ଯାହାକୁ ବୈଜ୍ଞାନିକ ଭାଷାରେ ପ୍ୟୁମାଇ ଷ୍ଟୋନ୍ ବୋଲି କୁହାଯାଏ। ଏହି ପଥର ପାଣିରେ ବୁଡ଼େନି। ଏହି ଭାସୁଥିବା ପଥର ଜ୍ୱାଲାମୁଖୀର ଲାଭାରୁ ତିଆରି ହୋଇଥାଏ। ଏହି ଲାଭା ଯେତେବେଳେ ଜ୍ୱାଲାମୁଖୀରୁ ବାହାରି ବାତାବରଣର ଥଣ୍ଡା ହାୱା ସହିତ ମିଶେ, ଗରମ ଆଉ ଥଣ୍ଡା ମିଳନରେ ପଥରରେ କେତେ ପ୍ରକାରର କଣା ହୋଇଯାଇଥାଏ, ଯାହାଦ୍ୱାରା ଏହି ପଥର ପାଣିରେ ବୁଡ଼େ ନାହିଁ। ଆଉ ଏହି ପଥର ପଛର ବିଜ୍ଞାନ ବି ରାମାୟଣ ଯୁଗରେ ତାଙ୍କୁ ଜଣାଥିଲା। ସେଥିପାଇଁ ରାମ ସେତୁ